ମାଟିରେ ପହଞ୍ଚିଲା ଶହୀଦ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡାଙ୍କର ମରଶରୀର ଶେଷ ଦର୍ଶନ କରିଛନ୍ତି ସୁନ୍ଦରଗଡ଼ ରାଜଗାଙ୍ଗପୁର ଲିପଲୋଇ ଗ୍ରାମବାସୀ ପ୍ରଦୀପଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ରାଜଗାଙ୍ଗପୁର ଷ୍ଟାଡିୟମରେ ଦିଆଯାଇଛି ରାଷ୍ଟ୍ରୀୟ ସମ୍ମାନ ସୁନ୍ଦରଗଡ଼ ଜିଲ୍ଲାପାଳ ଏସ୍ପି ସିଆର୍ପିଏଫ୍ ଡିଆଇଜି ରାଉରକେଲା ବିଧାୟକ ଦିଲୀପ ରାୟଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ସାମାଜିକ ସଂଗଠନ ଶେଷ ସମ୍ମାନ ଜଣାଇଥିଲେ ଷ୍ଟାଡିୟମ ପରିସରରେ 10,000ରୁ ଅଧିକ ଲୋକଙ୍କର ସମାଗମ ହୋଇଛି ସେଠାରୁ ଶୋଭାଯାତ୍ରାରେ ଲିପଲୋଇ ଗାଁକୁ ନିଆଯାଇଛି ଶହୀଦ ପ୍ରଦୀପ ପଣ୍ଡାଙ୍କୁ ସମ୍ମାନ ଜଣାଇ ଲିପଲୋଇ ଗାଁ ସହିତ ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି ତା ସହିତ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହମବତୀ ଲଗାଇ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ପ୍ରଦୀପଙ୍କୁ ସମ୍ମାନ ଜଣାଇ ଲିପଲୋଇ ଗାଁରେ ଶହୀଦ ସ୍ତମ୍ଭ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛି ରାଜଗାଙ୍ଗପୁର ମ୍ୟୁନିସିପାଲିଟି 8,00,000 ଟଙ୍କା ବ୍ୟୟରେ ନିର୍ମାଣ ହେବ ଶହୀଦ ସ୍ତମ୍ଭ ପ୍ରଦୀପଙ୍କର ମୃତ୍ୟୁକୁ ନେଇ ଲିପଲୋଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।